ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ହଜମ କରିପାରିନାହାନ୍ତି ପରିବାର ଲୋକେ। ଆଜି ସକାଳେ ଗାଁରେ ମର ଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଜିତୁ ପରିବାରର ବଡ଼ ପୁଅ, ଘରେ ବାପା ମା ଓ ସାନ ଭାଇଟି ଅଛି। ଜିତୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟ ହୋଇପଡ଼ିଛି। ସରକାରୀ ସହାୟତା ପାଇଁ ଦାବି ହେଉଛି, ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନି। ପାଟନାଗଡ଼ରୁ କରୁଣାକର ବୁଲେଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।